ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସଣ୍ଡେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ତିତଲି 1989 ଚ୍ୟାନେଲ୍କୁ। ଆଜି ସଣ୍ଡେ ସ୍ପେଶିଆଲ୍ ମୁଁ ପୁରା ଲାଲ ଲାଲ ମଟନ୍ ଝୋଳ ଆଉ ଭାତ କରିଥିଲି ମୋ ପାଇଁ। ତ ଆଜି ମୁଁ ମଟନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି ମଟନ୍ ତିଆରି କରେ, ଆପଣମାନଙ୍କୁ କରି ଦେଖେଇବି। ଆସନ୍ତୁ, ବହୁତ କମ୍ ସମୟ ଭିତରେ, ବହୁତ କମ୍ ମସଲାରେ। ମୁଁ ତ ଏମିତି ବି ପାଉଡ଼ର ମସଲା କିଛି ବି ପକାଇନି। ଦେଖୁଛନ୍ତି କେମିତି ପୁରା ଲାଲ ଲାଲ ଝୋଳ ହେଇଛି। ଆଉ ଆମେ ଓଡ଼ିଆ ଲୋକ ତ ଟିକେ ଆଳୁ ନଦେଲେ ଆମକୁ ମଟନ୍, ଚିକେନ୍ ଏସବୁ ଭଲ ଲାଗେନି। ଆଉ ଖାଇବାରେ ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଆପଣମାନେ କଲର୍ରୁ ହିଁ ଜାଣିପାରୁଥିବେ। ଆଉ ଆଳୁଟା ଆଗ ନ ବାହାର କଲେ, ଜାଣିଛନ୍ତି, ଖାଇବାର କିଛି ମଜା ଆସେନି। ଆଉ ବରଂ ମଟନ୍ କମିଯାଉ, କିନ୍ତୁ ଆଳୁଟା ନିହାତି ରହିବା ଦରକାର। ଆଳୁ ଆଉ 2 ପିସ୍ ମଟନ୍ ହେଲେ ଆରାମସେ ଖାଇବାଟା ପୁରା ଜମିଯାଏ। ଆଉ ଆଜି ବୋଧେ ମୁଁ 2 ମନ୍ଥ ପରେ ଖାଉଛି, ସେଥିପାଇଁ ମୋତେ ଆହୁରି ଟେଷ୍ଟ ବହୁତ ଲାଗୁଥିଲା। ଆଉ ଯେହେତୁ ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ତାର ସ୍ୱାଦଟା ଜାଣିପାରିବେ। ଆଉ ଯେଉଁମାନେ ନ ଖାଆନ୍ତି, ସେମାନେ ତ ରାଗନ୍ତି ଯେ ଏମାନେ ମଟନ୍ ଖାଉଛନ୍ତି, ଚିକେନ୍ ଖାଉଛନ୍ତି କହିକି। କିନ୍ତୁ ମୁଁ ଯେହେତୁ ଛୋଟରୁ ଖାଇ ଶିଖି ଯାଇଛି, ଏବେ ଛାଡ଼ କହିଲେ ତ ମୁଁ ଆଉ ଛାଡ଼ି ପାରିବିନି। ଖାଉଛି, ଯଦି ଭବିଷ୍ୟତରେ କେବେ ମୋତେ ଇଚ୍ଛା ହବ କି ଛାଡ଼ିଦେବି ତ ଛାଡ଼ିଦେବି। ଚାଲନ୍ତୁ, ଯିବା ଏବେ ମଟନ୍ ଦୋକାନ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ମଟନ୍ ଦୋକାନ ଯାଇଥିଲି 8:30ରେ। ତାପରେ ଟିକେ ଚର୍ବି ନହେଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ନିଜେ ହିଁ ଯାଏ ମୋର ଆଣିବା ପାଇଁ। ତାପରେ ନେଇକି ଆସିଗଲି ମଟନ୍। ଏବେ ଚାଲନ୍ତୁ, ତାକୁ ଧୋଇ ଧାଇ ପୁରା ରେଡ଼ି କରିଦେବା। ଆଉ ସଣ୍ଡେଟା ତ ସେଥିପାଇଁ ଲାଗେ କି ଟିକେ ମନ ପସନ୍ଦର ଯଦି ମଟନ୍ ଝୋଳ ଭାତ ହେଇଯିବ, ତାହେଲେ ଖାଇବାଟା ଜମିଯାଏ। ଆଉ ଏବେ ତ ଚିକେନ୍ ଖାଇବା କଥା ନୁହେଁ, ଚିକେନରେ ବାର୍ଡ଼ ଫ୍ଲୁ ଆସିଛି। ସେଥିପାଇଁ ଚିକେନ୍ ମୁଁ ଶୁଣି ଦେଇଛି ଯେମିତି, ମୋତେ ଆଉ ଖାଇବା ପାଇଁ ଘୃଣା ଲାଗୁଛି। ମୁଁ ଆଣୁ ବି ନାହିଁ ଚିକେନ୍। ତ ଦେଖନ୍ତୁ, ମଟନ୍କୁ ଫାଷ୍ଟରେ ଧୋଇ ନେବି। ଆଗରୁ କ'ଣ କି, ଆମ ଗାଁ ଗୁଡ଼ାରେ ମଟନ୍ କଟା ହେଲେ, ଯେମିତି ରଜ ଟାଇମ୍ରେ, ମକରରେ କଟା ହୁଏ ଗାଁରେ, ସେ ମଟନ୍ରେ କ'ଣ କି ଏମିତି ଧୋଇବା ପାଇଁ ଏତେ ପଡ଼େନି। ସେଇଟା ଗାଁରେ କଟା ହେଇଥାଏ ଆଉ ବହୁତ ଭଲସେ ସେମାନେ କାଟିଥାନ୍ତି ତାକୁ। ସେଠି ପାଣି ଫାଣି କିଛି ଦିଆ ହେଇନଥାଏ। ସେ ମଟନ୍ର ଟେଷ୍ଟ ତ ଛାଡ଼ନ୍ତୁ, ନ କହିଲେ ଭଲ, ବହୁତ ଟେଷ୍ଟ। ଆଉ ଏଇଟା ଯେହେତୁ ମୁଁ ବୁଚଡ଼ ପାଖରୁ ଆଣିଛି, ସେଥିପାଇଁ ୟାକୁ ଦୁଇ ତିନି ଥର ନ ଧୋଇଲେ, ବରଂ ଟେଷ୍ଟ କମିଯାଉ ଧୋଇ ଧୋଇ, କିନ୍ତୁ ନ ଧୋଇଲେ ଜମା ଭଲ ଲାଗେନି। ସେଥିପାଇଁ ମୁଁ ତାକୁ ତିନି ଥର ଭଲ ପାଣିରେ ପୁରା ଚେଞ୍ଜ କରି କରି ତିନି ଥର ଧୋଇ ନେଲି। ତାପରେ ଏବେ ଆମେ ଏଟାକୁ ରେଡ଼ି ମ୍ୟାରିନେଟ୍ କରି ରଖିନେବା। ଆଉ ଦେଖନ୍ତୁ, ଏମିତି ହାଡି ପିସ୍ ନହେଲେ ମୋତେ ଜମା ଭଲ ଲାଗେନି। ଆଉ କଲିଜା ବି ଦେଇଛି, ହାଡ଼ ପିସ୍ ଦେଇଛି, ଚର୍ବି ଦେଇଛି। ଚର୍ବି ନହେଲେ ତେଲ ବାହାରିବନି ଜମା। ଚର୍ବିର ତେଲର ଟେଷ୍ଟଟା ମଟନ୍କୁ ଦ୍ୱିଗୁଣା କରିଦିଏ। ତ ଦେଖନ୍ତୁ, ମୁଁ ମଟନ୍, କଲିଜା ଆଉ ହାଡ଼ ତାକୁ ଟିକେ କହିଥିଲି ଦବୁ ପିସ୍, ଦେଇଥିଲା ସବୁ। ଆଉ ଚିନା ମଟନ୍ ଦୋକାନଟା, ଏଇଠି ଗୋଟେ ଜାଗାରେ ହିଁ ମଟନ୍ ମିଳେ ଆଉ ସେ ବି ସଣ୍ଡେକୁ ସଣ୍ଡେ ହିଁ ମିଳେ। ତ ସେଥିପାଇଁ ତାର ପାଖରେ ବି ପ୍ରବଳ ଭିଡ଼ ହୁଅନ୍ତି। ଆଜି କେମିତି କେଜାଣି ଟିକେ କମ୍ ଭିଡ଼ ଥିଲେ, ତ ସେଥିପାଇଁ ମୁଁ ନେଇକି ଆସିଗଲି। ଏବେ ତାକୁ ଚାଲନ୍ତୁ ରେଡ଼ି କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଗ ଦେଇଦେଲି। ତାପରେ ଦୁଇଟା ଏମିତି ବଡ଼ ବଡ଼ ପିଆଜ ଏବେ ମୁଁ କାଟି ନେବି। ସେଇଠୁ ଦେଢ଼ ଫାଳ ପିଆଜ ଏଇଟା ଦେଖନ୍ତୁ କାଟି ନେଲି। ଏଇଟା ମୁଁ ଫ୍ରାଏ କରିବି ଆଉ ଏତିକି ମୁଁ ମସଲାରେ ଦେବି। ଆଉ ପିଆଜ, ଜିରା, ଶୁଖିଲା ଲାଲ ଲଙ୍କା, ଆଉ ଏଇଟା ଦେଖନ୍ତୁ ଛୋଟ ଗ୍ରୀନ୍ ଇଲାଇଚି ଦୁଇଟା, ଆଉ ଏଇଟା ହେଉଛି ଅନାସୀ ଫୁଲ, ଆଉ ଏଇଟା ହେଉଛି ବଡ଼ ଇଲାଇଚିର ମୁଁ ଅଧା ନିଏ, ନହେଲେ ବେଶୀ ଗରମ ମସଲା ଦେଲେ ବି ଖାଇପାରିବେନି। ଏଇଟା ଡାଲଚିନି, ଏତିକି ନେଇଛି। ଅଦା ମୁଁ ଟିକେ କମ୍ ଖାଏ ଅଦା, ସେଥିପାଇଁ ଏତିକି ହିଁ ନେଇଛି, 600 ଗ୍ରାମ ମଟନ୍ ସେଇଟା। ଆଉ ଏଇଟା ଦେଖନ୍ତୁ ରସୁଣ। ଏଇସବୁ ମସଲାକୁ ଚାଲନ୍ତୁ ଏବେ ପେଷ୍ଟ କରିନେବା। ମଟନ୍ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ମଟନ୍ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଯଦି ଆପଣ ମୋର ଚ୍ୟାନେଲରେ ନୂଆ, ତାହେଲେ କରିବା ପାଇଁ ଭୁଲିବେନି। ହଉ, ଏଇଟା ଦେଖନ୍ତୁ, ମୁଁ ଗରମ ମସଲା ବି ଆଉ ଅଲଗା ପକେଇବିନି। ମୁଁ ଏଇଠି ଏକା ସହିତ ପେଷ୍ଟ କରିନେଉଛି, ଯେତିକି ଦେଖେଇଲି ଆପଣଙ୍କୁ, ଡାଲଚିନି, ଅଳେଇଚ, ଅନାସୀ ଫୁଲ, ଏଗୁଡ଼ାକୁ ମୁଁ କରିନେଲି, ଆଉ ମୁଁ ଦେବିନି। ଦେଖନ୍ତୁ, ପେଷ୍ଟ ହେଇଗଲା ମୋର। ଏବେ ଚାଲନ୍ତୁ, ଏଇଟାକୁ ବି ଦେଇଦେବା, ଯେଉଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇ ରଖିଥିଲି ମଟନ୍ଟା। ୟାର ଉପରେ ଏବେ ମସଲାକୁ ବି ଆମେ ଦେଇଦେବା। ଆଉ ତାପରେ ୟାକୁ ମ୍ୟାରିନେଟ୍ କରି ଘଣ୍ଟେ ମୁଁ ତାକୁ ଛାଡ଼ିଦିଏ। ସେଇ ଭିତରେ ମୁଁ ମୋର ଅନ୍ୟ କାମ କରିନିଏ। ମୋର ଲୁଗା ୱାସିଂ କରିବାର ଥିଲା, ସେଗୁଡ଼ା ମୁଁ କରିନେଲି, ଶୁଖେଇଲି। ସେଇ ଭିତରେ ଏଇଟାକୁ ବି ମ୍ୟାରିନେଟ୍ କରି ରଖିଦେଲେ କ'ଣ କି ମାନେ ଟାଇମ୍ ବେଶୀ ଲାଗିବନି। ଆଉ ଯେହେତୁ ମୁଁ ଗୋଟେ ୱାର୍କିଂ ଲେଡ଼ି, ତ ମୋତେ ସଣ୍ଡେରେ ହିଁ ଟିକେ ଟାଇମ୍ ମିଳେ ମାନେ ନିଜ ମନ ପସନ୍ଦର ଖାଇବା ପାଇଁ। ତ ସେଥିପାଇଁ ହଁ, ଖାଇବାରେ ଖାଇବା ସହିତ ସହିତ ମୋତେ ଘର କ୍ଲିନିଂ କରିବାର ଥାଏ, ତାପରେ କପଡ଼ା ୱାସିଂ କରିବାର ଥାଏ, ଘର ଟିକେ ଝଡ଼ାଝଡ଼ି ସଜାସଜି କରିବାର ଥାଏ। ବାଇ ଆସେ ସିଏ, କିନ୍ତୁ ଝାଡ଼ୁ ପୋଛା ଆଉ ବର୍ତ୍ତନ କରେ, ଆଉ ବେଶୀ କିଛି କାମ କରେନି। ତ ବାକି କାମ ଯେହେତୁ ନିଜେ ରହୁଛି, ତ ନିଜେ କ୍ଲିନିଂ କରିବା ଦାୟିତ୍ୱ ମୋର। ତ ସେଥିପାଇଁ ମୋତେ ଏତେ ଟାଇମ୍ ମିଳେନି। ମୁଁ ସେଥିପାଇଁ ଦେଖନ୍ତୁ ମଟନକୁ ମ୍ୟାରିନେଟ୍ କରି ଆଗ ରଖିଦେବି ଏବେ ଘଣ୍ଟେ। ୟାକୁ ଘଣ୍ଟେ ଭିତରେ ମୁଁ ଅଲଗା କାମ ବି ମୋର କରିନେବି। ଆଉ ମଟନଟା ସତରେ ସାଙ୍ଗମାନେ ଥରେ ଏମିତି ନିଶ୍ଚୟ ପ୍ରସ୍ତୁତ କରିବେ, ବହୁତ ଟେଷ୍ଟି ହେବ। ଆଉ ଆପଣ ଆଜକାଲ ଶୁଣୁଥିବେ ଯେ ବେଶୀ ବା ନିଜେ ଯଦି ମସଲା ତିଆରି କରିବେ ତ ଠିକ୍ ଅଛି, କିନ୍ତୁ ବାହାରୁ ଖାଇବା କଥା ନାହିଁ। ହାର୍ଟ ଆଟାକ୍ ହେବାର ବେଶୀ ଚାନ୍ସ ଥାଏ ସେଗୁଡ଼ାରେ। ସେଥିପାଇଁ ମୁଁ ଦେଖନ୍ତୁ ବାହାର ମସଲା ବିଲକୁଲ ବି ୟୁଜ୍ କରିବିନି। ଏଠି ଦେଖନ୍ତୁ କଟା ପିଆଜ, 2ଟା ଆଳୁ ଆଉ ଟିକେ ଲବଙ୍ଗ, ଟିକେ ଡାଲଚିନି ମୁଁ ନେଇ ନେଇଛି। ଏଇଟା ହିଁ ମୋର ଗରମ ମସଲା। ମୁଁ ଏଇଟାକୁ ତେଲରେ ପକେଇବି ଏବେ। ଆଉ ମୁଁ କିଛି ଏକ୍ସଟ୍ରା ଦେଖିବେ ମସଲା ଜମା ବି ୟୁଜ୍ କରିବିନି। ଆଗ ଆଳୁଟାକୁ ଟିକେ ହଳଦୀ ଆଉ ଲୁଣ ଦେଇକି ଆମେ ଭାଜିକି ରଖିନେବା। ଆଳୁଟା ବହୁତ ଜଣ ମଟନରେ କଞ୍ଚା ବି ପକାନ୍ତି, ବଟ୍ ମୋତେ ଟିକେ ଟେଷ୍ଟ ଆସେନି, ମାନେ ମୋତେ ଟିକେ ଭଲ ଲାଗେନି। ତ ମୁଁ ଭାଜିକି ହିଁ ୟୁଜ୍ କରେ, ପୁରା ଡିପ୍ ଫ୍ରାଏ କରିନିଏ ଆଳୁଟାକୁ। ହେଲେ ମୋତେ କ'ଣ ପାଇଁ କେଜାଣି ମଟନରୁ ବେଶୀ ମଟନର ଆଳୁଟା ବେଶୀ ଭଲ ଲାଗେ ମୋତେ। ଆଉ ଏକା ଖାଇବି, ସେଥିପାଇଁ ଏତେ ଗୁଡ଼େ କଲେ ବି କିଏ ଖାଇବ? ଆଉ ଏଇଟା ମୋର ୱେନେସଡେ ପାଇଁ ବି ଅଧା ରହିଯାଏ। ମୁଁ ଏକା ତ ଖାଇପାରିବିନି 600 ଗ୍ରାମ। 300 ଗ୍ରାମ ବି ଖାଏ, 2 ଟାଇମ୍ରେ ଖାଏ। ରାତିରେ କେବେ କେବେ ଖାଏ, କେବେ ଖାଏନି। ରାତିରେ ଏମିତି ବି ଖାଇବା କଥା ନୁହେଁ ଗରିଷ୍ଠ ଖାଦ୍ୟ। ତ ଦେଖନ୍ତୁ ଆଳୁ ବି ପୁରା ଡିପ୍ ଫ୍ରାଏ ହେଇଗଲା। ସେଇ ଭିତରେ ମୋର ଆଙ୍ଗୁଠିରୁ ତେଲ ଛିଟକି ଗଲା, କି କଷ୍ଟ! ତାପରେ ଦେଖନ୍ତୁ ଏବେ ତେଲ ଆଉ ଟିକେ ନେଇନେବା। ମୋ ହାତଟା ଆଗେ ଧୋଇଲି ଯାଇକି, ତେଲ ଛିଟକି ଯାଇଥିଲା ମୋ ଆଙ୍ଗୁଠିରେ। ତାପରେ ଦେଖନ୍ତୁ ଟିକେ ହିସାବରେ ତେଲ ନେଇ ନେବେ। ମଟନ୍ ଚିକେନରେ କ'ଣ କି ଟିକେ ତେଲ ନ ୟୁଜ୍ କଲେ ନା ସେ ଜମା ଟେଷ୍ଟ ଲାଗେନି। ଆଉ ଯଦି ବେଶୀ ଚର୍ବି ଥିବ ତ ତେଲ ଦେବା ଦରକାର ନାହିଁ। ଆଜି ମୋର ବେଶୀ ଚର୍ବି ନଥିଲା ସେ ମଟନରେ, ଅଳ୍ପ ଟିକେ ଚର୍ବି ଥିଲା। ସେଥିପାଇଁ ମୁଁ ଟିକେ ତେଲ ଆଜି ବେଶୀ ଦେଇଛି। ନହେଲେ ମଟନ୍ ପ୍ରାୟ ଦେଖିବେ, ଯଦି ଭଲ ମଟନ୍ ଆଉ ଚର୍ବି ବାଲା ମଟନ୍ ହେଇଥିବ ନା, ତାହେଲେ ଆପଣଙ୍କର ତେଲ ଦରକାର ନାହିଁ। ଟିକେ ଖାଲି ପିଆଜ ଭାଜିବା ପାଇଁ ଦେଇଦେବେ, ଆଉ ବାକି ଏମିତି ହିଁ ମଟନ୍ ସେଇ ତେଲରେ ହିଁ ତିଆରି ହେଇଯିବ। ତାପରେ ଦେଖନ୍ତୁ ପିଆଜ ସହିତ ମୁଁ ଅଳେ ଡାଲଚିନି, ଏ ସରି ସରି ସରି, ଲବଙ୍ଗ ଆଉ ଯେଉଁ ଗୋଲମରିଚ, ତାକୁ ମୁଁ ପକେଇ ନେଇଥିଲି। ତ ଏବେ ତାକୁ ଡିପ୍ ଫ୍ରାଏ କରିଦେବା। ତାର ଭିତରେ ମୁଁ ଲୁଣ ଜାଣିଛନ୍ତି ମ୍ୟାରିନେଟ୍ ଟାଇମ୍ରେ ଦେଇନଥିଲି, ପାଣି ବାହାରେ ବୋଲି। ସେଥିପାଇଁ ମୁଁ ଲୁଣଟା ଏବେ ଦେଇଦେଉଛି ପିଆଜରେ। ହେଲେ କ'ଣ କି ପିଆଜ ବି ଜଲ୍ଦି ଭାଜି ହେଇଯିବ, ପ୍ଲସ୍ ମସଲାରେ ଲୁଣଟା ବହୁତ ବଢ଼ିଆ ସେ ଯେଉଁ ମଟନ୍ ମ୍ୟାରିନେଟ୍ କରି ରଖିଛେ ତାକୁ ଦେଇଦେଲେ ସେ ବଢ଼ିଆ ସେ ମିକ୍ସ ହେଇଯିବ ଏଥିରେ। ତାପରେ ୟାକୁ ଏବେ ଆମେ ପୁରା ଡିପ୍ ଫ୍ରାଏ କରିନେବା, ପୁରା ବ୍ରାଉନ୍ କଲର୍ ହେବା ଯାଏଁ। ସେଇ ଭିତରେ ମୁଁ ଏଇଟା ଖୋଲିକି ଦେଖି ନେଉଛି ତାର ଅବସ୍ଥା କ'ଣ ଅଛି। ତ ମଟନ୍ଟା ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ମଟନ୍କୁ ଏମିତି ଧୋଇ ମସଲା ଗୋଳେଇ ରଖିଦେଲେ ଗୋଟେ ଭଲ ଜିନିଷ କ'ଣ କି ମାନେ ଆଇଁଷିଆ ସ୍ମେଲ୍ ହେବନି କି ମଟନ୍ଟା ଧରନ୍ତୁ ବାହାରେ ରଖିଦେଲେ ଘଣ୍ଟେ ବି କିଛି ହେବନି। ଆଉ ତାପରେ ଏଇ ଯେଉଁ ତରକାରୀର ଟେଷ୍ଟ ବି ବହୁତ ବଢ଼ିଯାଏ। ସେଥିପାଇଁ ମୁଁ ତେଲ ଲୁଣ ଦିଏନି। ତେଲ ଲୁଣ ଛାଡ଼ିକି ଦେଖିଲେ ତ ମୁଁ ମସଲା ପୁରା ହଳଦୀ ଲୁଣ, ଏ ହଳଦୀ ଲଙ୍କାଗୁଣ୍ଡ ସବୁ ଗୋଳେଇକି ଏକା ସହିତ ରଖିଦେଇଥିଲି। କଞ୍ଚା ତେଲ ମୁଁ ବିଲକୁଲ ବି ୟୁଜ୍ କରେନି। ମୋର ଦେହରେ ବିଲକୁଲ ସୁଟ୍ କରେନି କଞ୍ଚା ତେଲ। ଯଦି ମୁଁ କୌଣସି ଜିନିଷରେ ବି ପକେଇବି ନା, ତାହେଲେ ମୋର ଛାତି ବହୁତ ପୋଡ଼େ। ସେଥିପାଇଁ ମୁଁ କଞ୍ଚା ତେଲ ବିଲକୁଲ ବି ୟୁଜ୍ କରେନି, ଆଭଏଡ଼ କରେ ଯେତେ କମ୍ ମାନେ ହେବ। ତାପରେ ଦେଖନ୍ତୁ ପିଆଜ ପୁରା ମେରୁନ୍ କଲର୍ର ହେଇଗଲା। ଏଇ ଏତିକି କଲର୍ କରିବେ, ୟାଠୁ ବେଶୀ କଲେ ବି ପିଆଜ ପୋଡ଼ିଯିବ। ଆଉ ଯଦି କଞ୍ଚା ଥାଏ ବି ମୋତେ ଭଲ ଲାଗେନି, ସେ ଚାହିଁ ରହିଥାଏ ପୁରା। ମୋତେ ଜମା ଭଲ ଲାଗେନି କଞ୍ଚା ପିଆଜ। ମୋ ଭାଇ ବି ଖାଇ ଖୋଜେନି, ମୁଁ ବି ଖାଏନି। ତାପରେ ଦେଖନ୍ତୁ ଏଇଠି ହେଇଗଲା। ମୁଁ ମସଲାଟାକୁ ପୁରା ପୋଛିକି ଦେଇଦେଉଛି ସେଇଠି ମଟନରେ। ତାପରେ ଏବେ ଆମେ ମଟନଟାକୁ ଟିକେ ଘଣ୍ଟା ଘଣ୍ଟି କରିକି ତାକୁ ଘୋଡ଼େଇକି ରଖିଦେବା। ପ୍ରେସର କୁକରରେ ଖାଲି ମୁଁ ସିଝିବା ପାଇଁ ଦେବି, କିନ୍ତୁ କଡ଼େଇରେ ଟିକେ ଭଲସେ ନ ଭାଜିଲେ ନା ଖୋଲା ମେଲାରେ, ତାହେଲେ ଭଲସେ ଭାଜି ହୁଏନି। ସେଥିପାଇଁ ମୁଁ ଟିକେ କଡ଼େଇରେ ହିଁ ତାକୁ ଭଲସେ ଆଗ ଭାଜେ। ତାପରେ ଭଜା ଭଜି ହେଇଗଲା ପରେ ସିଝିବା ପାଇଁ ମୁଁ ପ୍ରେସର ଦିଏ। କ'ଣ ପାଇଁ ନା ମଟନଟା ଟିକେ ଯଦି ନ ସିଝିବ, ତାହେଲେ ଆପଣଙ୍କର ଖାଇବା ହଜମ ହେବନି। ଦେଖିବେ ଖଇ ହାକୁଟି ଦେବ, କେମିତି ଅଜୀର୍ଣ୍ଣ ଅଜୀର୍ଣ୍ଣ ଲାଗିବ। ସେଥିପାଇଁ ମଟନଟା ଯାହା ବି ହେଲେ ସେଇଟା ଆକ୍ଚୁଆଲିରେ କହିବା ପାଇଁ ଗଲେ ମାନେ ମନୁଷ୍ୟର ଖାଦ୍ୟ ନୁହେଁ, ବଟ୍ ଆମେ ଯେହେତୁ ଅଭ୍ୟାସ ହେଇଯାଇଛି, ଯାହା ଯାହା ଛୋଟରୁ ଖାଇବା ଶିଖି ଯାଇଛନ୍ତି, ଖାଉଛନ୍ତି। ତ ସେଥିପାଇଁ ଖାଇବାଟା କେମିତି ହଜମ ହେବ, ସେଇଟାକୁ ବି ଧ୍ୟାନରେ ରଖିବା ଦରକାର। ତ ମଟନକୁ ଯଦି ପ୍ରେସରରେ ସିଝେଇ ଦେବେ ନା, ତାର ଦେଖିବେ ଗ୍ରେଭିଟା ଗୋଟେ ଅଲଗା ଟାଇପ୍ର ହେଇଯାଏ, ମାନେ ବହୁତ ସୁନ୍ଦର ତାକୁ କଲର୍ ବି ଆସିଯାଏ, ଟେଷ୍ଟ ବି ହେଇଯାଏ। ଆଉ ଦେଖିବେ ସିଝି ଯାଇଥିଲେ ନା, ହଜମ ପାଇଁ କିଛି ତାକୁ ବେଶୀ ପ୍ରେସର୍ ବି ପଡ଼େନି, ଡାଇଜେସନ୍ ପାଇଁ ସେ ଆରାମସେ ଡାଇଜେସନ୍ ବି ହେଇଯାଏ। ଆଉ ମଟନ୍ କେବେ ରାତିରେ ଆକ୍ଚୁଆଲି ଖାଇବା ବି କଥା ନୁହେଁ। ମଟନ୍ଟା ହଜମ ହେବା ପାଇଁ ବହୁତ ଟାଇମ୍ ଲାଗେ। ସେଥିପାଇଁ ଦିନବେଳେ ଟିକେ ଖାଇନେଲେ ଭଲ, ରାତିରେ ଏଭଏଡ଼୍ କରିଦେଲେ ଆଉ ଟିକେ ଭଲ। ତାପରେ ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ଏବେ ପୁରା ଡିପ୍ କି କଷି ନେବି। ଏମିତି ଧୀରେ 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 ତାକୁ ଟିକେ ଘୋଡ଼େଇ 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 କଷିବେ। ଦେଖୁଛନ୍ତି, ଏବେ କେମିତି କଲର୍ ଆସିଲାଣି। ଯେମିତି ମଟନ୍ ଆଉ ଚିକେନ୍ ମାନେ କ'ଣ ଟିକେ ଯଦି କଲର୍ ଆଖିକୁ ନ ଦେଖାଯିବ, ଟିକେ ରେଡ଼୍ ରେଡ଼୍ ନ ଲାଗିଲେ ଖାଇବା ପାଇଁ, ବରଂ ଆପଣ ଡେଲି ନ ଖାଆନ୍ତୁ, ବର୍ଷରେ ଥରେ ଖାଆନ୍ତୁ। ବହୁତ ଲୋକ କୁହନ୍ତି ଯେ ଲାଲ ହେଇଛି, ଏତେ ତେଲ ଦେଇ ଦେଇଛ, ଆମେ ଖାଇବୁନି। ମୋତେ କିନ୍ତୁ ସତ କଥା ସାଙ୍ଗମାନେ, ମୋତେ ଜମା ଭଲ ଲାଗେନି। ମୋତେ ଆଖିକୁ ଲାଲ ଲାଲ କଲରଫୁଲ୍ ହେବା ଦରକାର ହେଲେ ମୋର ମନ ବହୁତ ଖୁସି। ଦେଖନ୍ତୁ, ମୁଁ ଆଜି ବହୁତ ଖୁସି। ଆଜି ମୋର ମଟନ୍ ହେଇଛି 2 ମାସ ପରେ। ତାପରେ ଦେଖନ୍ତୁ କେମିତି ମଟନ୍ରୁ ଏବେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ମଟନ୍ରୁ ଯେତେବେଳେ ଏମିତି ତେଲ ବାହାରିବ ନା, ଆପଣ ଜାଣିଯିବେ କି ଆପଣଙ୍କର ମଟନ୍ ଅଲମୋଷ୍ଟ କୁକଡ୍ 70%। ତ ଏବେ ମୁଁ ତାକୁ ଟିକେ ଫୁଲରେ ଦେଇକି ଯେଉଁ ପାଣି ଦେଖୁଛନ୍ତି, ସେ ପାଣିଟାକୁ ପୁରା ମାରିଦେବି କଷି କଷିକି। ତାପରେ ମୁଁ ତାକୁ ପ୍ରେସର୍ କୁକର୍ରେ ଟ୍ରାନ୍ସଫର୍ କରିବି ସିଝିବା ପାଇଁ। କ'ଣ ପାଇଁ ନା ମୁଁ ଜାଣିଛନ୍ତି ହାଡ଼ ପିସ୍ ଆଣିଛି, ଆଉ ହାଡ଼ ପିସ୍ ଥିଲେ ଟିକେ, ଆଉ ଯଦି ଖାସି ଆପଣଙ୍କର ଭଲ ଖାସି ମଟନ୍ ହେଇଥିବ, ତାହେଲେ ବି ଆପଣଙ୍କୁ ସିଝିବା ପାଇଁ କିଛି କଷ୍ଟ ହେବନି। ସେ ଲବଙ୍ଗ ପକେଇଲେ ବି ସିଝିଯାଏ ବହୁତ ବଢ଼ିଆ ସେ। ମୁଁ ସେଥିପାଇଁ 10-12ଟା ଲବଙ୍ଗ ୟୁଜ୍ କଲି। ଆଉ ଲବଙ୍ଗ ଆଉ ଯେଉଁ ଆପଣଙ୍କର ଗୋଲମରିଚ, ଏଗୁଡ଼ା କ'ଣ କି ମାନେ ଆଣ୍ଟିବାୟୋଟିକ୍ସ ଗୋଟେ ଟାଇପ୍ରୁ ଦେଖିବେ ଯଦି। ତ ସେଥିପାଇଁ ସେଗୁଡ଼ାକୁ ଆପଣ ବାହାର ଯେଉଁ ଗୁଣ୍ଡ ପାଉଡ଼ର, ମିଟ୍ ମସଲା, ଗରମ ପାଉଡ଼ର ମସଲା, ଏଗୁଡ଼ାକୁ ନ ୟୁଜ୍ କରିକି ଆପଣ ଯଦି ଘରୋଇ ଏଇ ଟାଇପ୍ରେ ୟୁଜ୍ କରିବେ, ତାହେଲେ ଏଇଟା ଦେହ ପାଇଁ ବି ଆପଣଙ୍କୁ କିଛି କ୍ଷତି କରିବନି। ଆଉ ମୁଁ ତ ସତ କଥା ସାଙ୍ଗମାନେ, ମୁଁ ଜମା ବି ଯେଉଁ ଆପଣଙ୍କର ପ୍ୟାକିଂ ପାଉଡ଼ର ଥାଏ ନା, ସେଇଟା ମୁଁ ବହୁତ ଏଭଏଡ଼୍ କରେ। ଭଲେ ହିଁ ମୋର ତରକାରୀରେ ଟେଷ୍ଟ ନ ଆସୁ କି ଆଉ କିଛି ବି ହଉ, ମୁଁ ସେ ମିଟ୍ ମସଲା, ଗରମ ମସଲା ଏଗୁଡ଼ା ବି ୟୁଜ୍ କରେନି। ଏମିତି ତ ଦେଖୁଛନ୍ତି ଆଜକାଲ ବହୁତ ହାର୍ଟ ଆଟାକ୍ ହେଉଛି। ଆଉ ତାପରେ ମୁଁ କେଉଁଠି ଗୋଟେ ଏମିତି ଥରେ ପଢ଼ିଥିଲି ପେପରରେ କି କେଉଁଠି କି ଗରମ ମସଲା, ଏଇ ଯେଉଁ ପ୍ୟାକିଂ ମସଲା ଖାଇଲେ ବି ହାର୍ଟ ଆଟାକ୍ର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଯେଉଁ ଜିନିଷଟା ହେବା କଥା ଯେତେବେଳେ ତ ହବ, କିନ୍ତୁ ଟିକେ ଆଭଏଡ଼୍ କଲେ ଭଲ। ଆଗରୁ କ'ଣ ଆମର ମା' ବାପା, ଯେଉଁ ଛୋଟ ଥିଲୁ ଆମେ, ସେଇ ଟାଇମ୍ରେ କ'ଣ ରୋଷେଇ କଲେ ପାଉଡ଼ର ମସଲା ମିଳୁଥିଲା? ମିଳୁନଥିଲା। ସେମାନେ ହାତରେ ଗୁଣ୍ଡ କରିକି ରଖୁଥିଲେ, ଆଉ ନହେଲେ ଏମିତି ସାଦା ଅଦା, ରସୁଣ, ପିଆଜ, ଲଙ୍କା ଟିକେ ମା ଆଗରୁ ଶିଳରେ ବାଟି ଦେଉଥିଲେ। ଆଉ ସେ ମଟନ୍ର ସ୍ୱାଦ ତ ମୁଁ ଏବେ ସାଙ୍ଗମାନେ ସତରେ ମୁଁ କେବେ ଜୀବନରେ ବି ଆଉ ପାଉନି ସେମିତି ଟେଷ୍ଟ। ସେ ଛୋଟବେଳେ ମାନେ ଗୋଟେ ପିସ୍ ଆଉ ଟିକେ ଭାତ ଦେଲେ ଲାଗେ ଆଉ ଖାଇବି, ଆଉ ଖାଇବି, ଆଉ ଖାଇବି। କିନ୍ତୁ ଏନା କ'ଣ ପାଇଁ ଏନା ମଟନ୍ ବେଶୀ ଅଛି, ବଟ୍ ମଟନ୍ର ସେଇ ଯେଉଁ ସ୍ୱାଦଟା ସେଇଟା ଆଉ ନାହିଁ। ସେଥିପାଇଁ ଖୁସିଟା ଏତେ ନାହିଁ। ଆଉ ଛୋଟବେଳେ ଯେଉଁଦିନ ଘରେ ମଟନ୍ ଆସିଥିବ, ଏମିତି ମୁଁ ଜଗିଥିବି ବିଲେଇ ଭଳିକା ପୁରା ଯେ ମା ତାର କଷି ସାରିଲେ କେତେବେଳେ ମୋତେ ଗୋଟେ ପିସ୍ ଦବ। ତାପରେ ଏମିତି ଝୋଳ ହେଇସାରିଲେ ମୁଁ କେତେବେଳେ ଭାତ, ମୁଁ ସେଦିନ କୁଆଡ଼େ ବି ବାହାରକୁ ଯାଏନି। ଏମିତି ଅଲଗା ଟାଇମ୍ରେ ମୁଁ ବହୁତ ପଳାଏ ବୁଲିବା ପାଇଁ ଆଡ଼େ ସିଆଡ଼େ। ତ ମା କହିବ, ଆଜି ମୋର ବିଲେଇ ଘରେ ଅଛି, ଆଜି ମଟନ୍ ହେଇଛି ନା, ଆଜି ବିଲେଇ କୁଆଡ଼େ ବି ଯିବନି। ତ ମାଛ କି ଆମର ଘରେ ପ୍ରାୟ ଛୋଟବେଳେ ଥିଲି ଯେତେବେଳେ ଚିକେନ୍ ହେଉନଥିଲା ଘରେ, ତ ମଟନ୍ ହିଁ ହୁଏ, ନହେଲେ ମାଛ ହୁଏ। ତ ମାଆର ହାତ ରନ୍ଧାର ତ ଜାଣିଛନ୍ତି ଭାଇ, ସମସ୍ତଙ୍କୁ ମା ହାତ ରନ୍ଧାର ଟେଷ୍ଟ ବହୁତ ଭଲ ଲାଗେ। ତ ସେ ଦିନ ମନେ ପଡ଼ିଲେ ଏବେ ବି ମୁଁ ଇମୋସନାଲ୍ ହେଇଯାଏ। ତ ମୁଁ ସେଦିନ ଘରୁ କୁଆଡ଼େ ଯିବିନି। ତ ମା କହିବ, ଆଜି ତୁ ଯିବୁନି ବାହାରକୁ? ମୁଁ କହିବି, ନା। ତ ବାପା ପଚାରିବେ ବି, ଆଜି ଯାଇନି କୁଆଡ଼େ ତୋର ଝିଅ? ମା କହିବ, ନାଇଁ, ଆଜି ବିଲେଇ କୁଆଡ଼େ ଯିବନି, ଜାଣିଛି ନା ଆଜି ବାସ୍ନାରେ ଆଜି ବିଲେଇ ଯିବନି। ତ ମୁଁ ସେମିତି ଭାବେ, କିନ୍ତୁ ମାଆର ହାତ ଟେଷ୍ଟ ତ ଆସେନି। ବଟ୍ ମୋର ଏବେ ମୁଁ ନିଜେ ହାତରେ ରୋଷେଇ କରି ଖାଉଛି, ଆଉ ନିଜ ରୋଷେଇ ଜାଣିଛନ୍ତି ନିଜକୁ କେବେ ଭଲ ଲାଗେନି, ଯେତେ ବି ଭଲ ହେଇଥାଉ। ଆଉ ମୋର ଯଦି ମଟନ୍ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ସାଙ୍ଗମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କ'ଣ ପାଇଁ ନା ସବସ୍କ୍ରାଇବ୍ ପାଇଁ ଆପଣମାନଙ୍କୁ କୌଣସି ବି ପଇସା ଲାଗିବନି। ଆଉ ସେମିତିରେ ମୋର ବି ଟିକେ ହୌସଲା ବଢ଼ିବ, ମୋତେ ଖୁସି ଲାଗିବ କି ନାଇଁ, ମୋର ସବସ୍କ୍ରାଇବର ବଢ଼ୁଛନ୍ତି, ମୁଁ ଆଗକୁ କରିବି। ଆଉ ଯଦି ଆପଣମାନଙ୍କୁ ନ ଭଲ ଲାଗିବ, ସ୍କିପ୍ ବି କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ରହୁଛି ସାଙ୍ଗମାନେ। ମୋର ମଟନ୍ ରେସିପି ଦେଖିକି କେମିତି ଲାଗିଲା, ମୋତେ କିନ୍ତୁ ଜଣେଇଲେ ମୁଁ ବେଶୀ ଖୁସି ହେବି। ମୁଁ ରହିଲି ସାଙ୍ଗମାନେ, ନମସ୍କାର, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ। ମୁଁ ଟିକେ ଆଉ ଖାଇଦିଏ ଯାଇକି, ମାନେ ମୋର ପୁରା ମାନେ ଲୋଭରେ ମୁଁ ଆଉ ରହିପାରୁନି ଦେଖିକି ଝୋଳଟା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। Bye bye friends.